ଖୁଦୁରୁକୁଣୀ ଏଇ ଓଷା ପଛରେ ଏକ ଦୁଃଖଦ ଏବଂ ଭାବପୂର୍ଣ୍ଣ କିମ୍ବଦନ୍ତୀ ଅଛି। ସାଧବ ଧନେଶ୍ୱରଙ୍କର 7 ପୁଅ 7 ବୋହୂ ଏବଂ ଗୋଟିଏ ଅଲିଅଳି ଝିଅ ତଅପୋଇ ଥିଲା। ଏକଦା ତଅପୋଇ ଦୁଷ୍ଟ ବ୍ରାହ୍ମଣୀ କଥାରେ ପଡ଼ି ପିତାମାତାଙ୍କ ପାଖରେ ସୁନାର ଚାନ୍ଦ ଗଢ଼ିବା ପାଇଁ ଅଳି କରି ବସିଲେ। ଚାନ୍ଦଟି ଗଢ଼ିବା ପୂର୍ବରୁ ପିତାମାତା ତାଙ୍କୁ ଛାଡ଼ି ଆରପାରିକୁ ଚାଲିଗଲେ। ତାପରେ ତଅପୋଇଙ୍କର ରକ୍ଷଣାବେକ୍ଷଣ ଭାଇ ଭାଉଜଙ୍କ ହାତରେ। ଭାଇ ଭାଉଜମାନେ ସମୟର ସହିତ ବାଣିଜ୍ୟ କରିବାକୁ ଭାଇମାନେ ବିଦେଶକୁ ଚାଲିଗଲେ। ତଅପୋଇ ଏକମାତ୍ର ଭଉଣୀକୁ ଭାଉଜମାନଙ୍କର ଦାୟିତ୍ୱରେ ଛାଡ଼ିଦେଇ ଚାଲିଗଲେ ଦୂର ଦେଶକୁ। ଭାଇମାନଙ୍କର ଅନୁପସ୍ଥିତିରେ ଜଣେ ବିଧବା ବ୍ରାହ୍ମଣୀ କଥାରେ ପଡ଼ି ଭାଉଜମାନେ ତଅପୋଇକୁ ବହୁତ ନିର୍ଯାତନା ଦେବା ଆରମ୍ଭ କଲେ। ତଅପୋଇକୁ ଛେଳି ଚରାଇବା ସହିତ ମୂଷା ମାଟି ଖୁଦ ଖାଇବାକୁ ଦେଲେ। ସାନ ଭାଉଜ ନୀଳେନ୍ଦ୍ରଙ୍କୁ ଛାଡ଼ିଦେଲା ପରେ ସମସ୍ତେ ଅତ୍ୟାଚାର ଆରମ୍ଭ କରୁଥିଲେ। ଥରେ ତଅପୋଇ ବଡ଼ ଭାଉଜଙ୍କର ପ୍ରିୟ ଛେଳି ଘରମଣିକୁ ଜଙ୍ଗଲରେ ହଜାଇ ଦେଇଥିଲେ। ସେଥିଲାଗି ଅନେକ ଗାଳିମାଡ଼ ଖାଇବା ପରେ ଘୋର ଅନ୍ଧକାରରେ ଘରମଣିକୁ ଖୋଜୁ ଖୋଜୁ ଅନେକ କୁଆଁରୀ ଝିଅଙ୍କୁ ସେ ମା ମଙ୍ଗଳା ମାନେ ଖୁଦୁରୁକୁଣୀଙ୍କୁ ପୂଜା କରୁଥିବାର ଦେଖିଲେ। ସେମାନଙ୍କଠାରୁ ମାଙ୍କର ପୂଜା ବିଷୟରେ ଅନେକ କଥା ଜାଣି ସେ ନିଜେ ଉପବାସ ରହି ମାଙ୍କୁ ପୂଜା କରିବାକୁ ଲାଗିଲେ। ତେବେ ଯାଇ ଘରମଣିଙ୍କୁ ସେ ଖୋଜି ପାଇଲେ ଏବଂ 4-5 ପାଳି ପୂଜା କଲା ପରେ ତାଙ୍କ ଭାଇମାନେ ବିଦେଶରୁ ଫେରି ଆସିଲେ। ଯାହାଫଳରେ କି ତଅପୋଇର ସେଇ ଦିନଠାରୁ ତାଙ୍କର ଦୁଃଖର ସମୟ ଚାଲିଗଲା। ମା ଖୁଦୁରୁକୁଣୀ ସବୁବେଳେ ସମସ୍ତଙ୍କର ମଙ୍ଗଳ କାମନା କରିଥାନ୍ତି। ତେଣୁ ତାଙ୍କ ନାଁ ମଙ୍ଗଳା ବି ହୋଇଥାଏ। ତେଣୁ ମଙ୍ଗଳା ମାଙ୍କୁ ଯେଉଁମାନେ ସୁମରଣ କରନ୍ତି, ଯେଉଁ କୁଆଁରୀ ଝିଅମାନେ ମଙ୍ଗଳା ମାଙ୍କୁ ପୂଜା କରନ୍ତି, ତାଙ୍କ ଭାଇଙ୍କର ଦୀର୍ଘାୟୁ କାମନା କରନ୍ତି ଏବଂ ସବୁ ଦୁଃଖ କଷ୍ଟ ତାଙ୍କର ଆସ୍ତେ ଆସ୍ତେ ଲୋପ ହୋଇଯାଏ। ତେଣୁ ମା ମଙ୍ଗଳା ହେଉଛନ୍ତି ଆମ ମଙ୍ଗଳକାରିଣୀ ଏବଂ ଦୁଃଖହାରିଣୀ, ଯାହାକି ସବୁବେଳେ ସେ ସମସ୍ତଙ୍କର ମଙ୍ଗଳରେ ରହିଥାନ୍ତି। ତେଣୁ ଆପଣଙ୍କୁ ମୋ ଭିଡ଼ିଓ କିପରି ଲାଗିଲା, ଆପଣ ଭିଡ଼ିଓକୁ ଦେଖିଲା କ୍ଷଣେ ଗୋଟେ ନିଶ୍ଚୟ ମା ମଙ୍ଗଳାଙ୍କ ପାଇଁ ଗୋଟିଏ ଲାଇକ୍ କରିବେ ଏବଂ ଭିଡ଼ିଓଟିକୁ ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଏଇଭଳି ଭଲ ଭଲ ଭିଡ଼ିଓ ଆପଣଙ୍କ ପାଖରେ ଆସି ପହଞ୍ଚାଇବି। ତେଣୁ ଆପଣ ମୋ ଭିଡ଼ିଓକୁ ଟିକେ ସପୋର୍ଟ କରନ୍ତୁ, ମୁଁ ଯେମିତି ଆଗକୁ ଯାଏ। ଧନ୍ୟବାଦ।